ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି ଅନୁଯାୟୀ ଆପଣଙ୍କର ନିଜର, ଆପଣଙ୍କ ପୁଅଙ୍କର ବା ଆପଣଙ୍କର ଝିଅଙ୍କର ଯଦି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି ବିବାହ କେଉଁ ଦିଗରେ ହେବ। ବହୁତ ଲୋକଙ୍କର ଏକୁ ନେଇ କ୍ୟୁରିଓସିଟି ଥାଏ ବା ତାଙ୍କର ଥାଏ ଗୋଟେ ଆଗ୍ରହ ଜାଣିବା ପାଇଁ ଯେ ଜାତକରେ ମୋ ନିଜର ଯଦି ବିବାହଘର ହେଇନି, ତାହେଲେ ବିବାହଘର କେଉଁ ଦିଗରେ ହେବ, ମୋ ଭାଇ ଭଉଣୀଙ୍କର ବା ପୁଅ ଝିଅଙ୍କର ବିବାହ କେଉଁ ଦିଗରେ ହେବ, ତାକୁ ଜାଣିବା ପାଇଁ ଆଗ୍ରହ କରିଥାନ୍ତି। ତେବେ ଆପଣଙ୍କ ଆଗ୍ରହକୁ ଆଜି କାର୍ଯ୍ୟକ୍ରମରେ ଆମେ ସାମିଲ କରିଛୁ। ଅନେକ ବ୍ୟକ୍ତିବିଶେଷ ହ୍ୱାଟ୍ସଆପ୍ରେ ମଧ୍ୟ ଏ ବିଷୟରେ ପଚାରିଥିଲେ ଯେ ବିବାହର ଦିଗ କେମିତି ଜାଣିବା, ଦୟାକରି ସାର୍ଙ୍କୁ କହିବେ। ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଶାସ୍ତ୍ରରେ ବା ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଲଗ୍ନର ସପ୍ତମ ଭାବ, ସେଭେନ୍ଥ ହାଉସ୍, ଇଏ ହେଉଛି ବିବାହର ଭାବ। ସେଭେନ୍ଥ ଲର୍ଡ଼, ସପ୍ତମାଧିପତି, ଇଏ ହେଉଛନ୍ତି ବିବାହର ଅଧିପତି। ତେଣୁ ଗୋଟିଏ ପୁଅ ବା ଝିଅ ତାର ବିବାହର ଡିରେକ୍ସନ୍ କେଉଁ ଦିଗ ରହିବ, କେଉଁ ଡାଇରେକ୍ସନରେ ମ୍ୟାରେଜ୍ କରିବ, କେଉଁ ଦିଗରେ ବିବାହ କରିବ, ତାହା ଡିପେଣ୍ଡ କରେ ଜାତକରେ ସପ୍ତମ ସ୍ଥାନରେ ବସିଥିବା ଗ୍ରହ ଏବଂ ସପ୍ତମାଧିପତି କେଉଁ ରାଶିରେ ବସିଛି, ସେ ସ୍ଥିତିକୁ ଦେଖି। ଆମେ ଯଦି ଆଲୋଚନା କରିବା ଜଣେ ବ୍ୟକ୍ତିବିଶେଷଙ୍କର, ଯେକୌଣସି ଲଗ୍ନ ହେଉ, ଆମେ ଉଦାହରଣ ଭାବରେ ମେଷ ଲଗ୍ନକୁ ନେବା, କିନ୍ତୁ ଯେକୌଣସି ଲଗ୍ନ ବି ହେଇପାରେ ଜଣଙ୍କର। ଧରନ୍ତୁ ଜାତକରେ ମେଷ ଲଗ୍ନ ପାଇଁ ସପ୍ତମ ସ୍ଥାନରେ ମଙ୍ଗଳ ବସିଛନ୍ତି। ଏଠି ତ ସବୁ ଲଗ୍ନର ସପ୍ତମରେ ମଙ୍ଗଳ ବସିଲେ ମଙ୍ଗଳ ଦୋଷ ହେଇଗଲା। ମାତ୍ର ସପ୍ତମରେ ମଙ୍ଗଳ ବସିଛନ୍ତି, ଶୁକ୍ରଙ୍କ ରାଶିରେ ବସିଛନ୍ତି। ତେଣୁ ମଙ୍ଗଳଙ୍କର ଡିରେକ୍ସନ୍ ହେଉଛି କ'ଣ? ଜ୍ୟୋତିଷଶାସ୍ତ୍ର ଅନୁସାରେ ମଙ୍ଗଳ ହେଉଛନ୍ତି ଦକ୍ଷିଣ ଦିଗର ଗ୍ରହ। ଶୁକ୍ରଙ୍କର ରାଶି ହେଉଛି ଦକ୍ଷିଣ ପୂର୍ବ ଅଗ୍ନିକୋଣର ଅଧିପତି ହେଉଛନ୍ତି ଶୁକ୍ର। ଅତଏବ ଆମେ ସ୍ପଷ୍ଟ ଭାବରେ କହିପାରିବା, ଏଇ ବ୍ୟକ୍ତିଙ୍କର ବିବାହ ବା ଏଇ କନ୍ୟାର ବିବାହ ଘରଠାରୁ ଦକ୍ଷିଣ ଦିଗ ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ବିବାହଘର ହେବ। କେତେ ସହଜ! ସେଇଭଳି ଭାବରେ ଧରନ୍ତୁ ଜଣଙ୍କର ସପ୍ତମ ସ୍ଥାନଟି ପଡ଼ିଛି, ଆମେ ଧରିବା ବର୍ତ୍ତମାନ କର୍କଟ ଲଗ୍ନକୁ ବିଚାରକୁ ନେବା। କର୍କଟ ଲଗ୍ନ ସପ୍ତମ ସ୍ଥାନରେ ରହିଛନ୍ତି ଆପଣଙ୍କର କିଏ ନା ବୁଧ। ସପ୍ତମ ସ୍ଥାନରେ ବୁଧ ବସିଛନ୍ତି। ସପ୍ତମ ସ୍ଥାନଟି ପଡ଼ିଛି ମକର। ମକର ହେଉଛି ଶନିଙ୍କର ରାଶି। ଶନି ଧରନ୍ତୁ ଅଛନ୍ତି ଅଷ୍ଟମରେ, ଅର୍ଥାତ୍ ଅଛନ୍ତି କୁମ୍ଭରେ। ତାହେଲେ ମକର ରାଶି ମାନେ ଶନିଙ୍କ ରାଶି ମକର ଏବଂ ସପ୍ତମ ଭାବ ମକର, ସପ୍ତମର ଅଧିପତି ଶନି। ତେଣୁ ଶନିଙ୍କ ଡିରେକ୍ସନ୍ ହେଉଛି ୱେଷ୍ଟ ଡିରେକ୍ସନ୍, ଅର୍ଥାତ୍ ପଶ୍ଚିମ ଦିଗ। ତେଣୁ ନର୍ମାଲି ପଶ୍ଚିମ ଦିଗରେ ବିବାହଘର ହେବ। କିମ୍ବା ଯେହେତୁ ବୁଧ ବସିଛନ୍ତି, ଏଇଠି ଦ୍ୱନ୍ଦ୍ୱ ଆସିଯିବ। ବୁଧ ବସିଛନ୍ତି ସପ୍ତମରେ, ବୁଧ ହେଉଛନ୍ତି ଉତ୍ତର ଦିଗ ବା ନର୍ଥର କାରକତ୍ୱ ଗ୍ରହ। ତେଣୁ ନର୍ଥରେ ବିବାହଘର ହେବ ବା ଆପଣଙ୍କର ପଶ୍ଚିମରେ ବିବାହଘର ହେବ। ସେଠି ଦେଖିବାକୁ ପଡ଼ିବ କାହାର ବଳାବଳ ଅଧିକା ଅଛି। ସପ୍ତମରେ ବୁଧ ରହିଥିବାରୁ, ବୁଧ ମିତ୍ରଗ୍ରସ୍ତ ହୋଇଥିବାରୁ ବୁଧଙ୍କର ବଳାବଳ ଏଠି ଅଧିକା ରହିଛି। ଶନି ମଧ୍ୟ ସପ୍ତମେଶ, ତାଙ୍କର ଅଷ୍ଟମରେ ଥିଲେ ମଧ୍ୟ ସେଇ କୁମ୍ଭରେ ଅଛନ୍ତି। ତେଣୁ ଏଠି କହିପାରିବା ଯେ ଉତ୍ତର ଦିଗରେ ବିବାହଘର ହେବ। ଉତ୍ତର ଦିଗରେ ବିବାହଘର ହେବାର ସମ୍ଭାବନା ଏଠି ରହିଛି 70% ଏବଂ ପଶ୍ଚିମ ଦିଗରେ ବିବାହଘର ହେବାର ସମ୍ଭାବନା ରହିଛି 30%। ତେଣୁ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣ, ଆଉ ପଶ୍ଚିମ କହିବେ ନାହିଁ ସେଠି, ଉତ୍ତର କିମ୍ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ବିବାହଘର ହେବ। ସେଇ ସମାନ ଲଗ୍ନ, ସପ୍ତମରେ ବୃହସ୍ପତି ନୀଚ ଅଛନ୍ତି। କର୍କଟ ଲଗ୍ନ, ବୃହସ୍ପତି ସପ୍ତମରେ ଅଛନ୍ତି। ବୃହସ୍ପତିଙ୍କ ଦିଗ ହେଉଛି ଉତ୍ତର ପୂର୍ବ ଈଶାନ୍ୟ କୋଣ। ମାତ୍ର ବୃହସ୍ପତି ଏଠି ନୀଚ ଥିବାରୁ ଏଠି ଉତ୍ତର ପୂର୍ବ ଈଶାନ୍ୟ କୋଣର ସ୍ଥିତି କମିଯିବ। ଶନିଙ୍କର ସ୍ଥିତି ଉଚ୍ଚ ଥିବାରୁ ଏଠି ବା ଶନି କୁମ୍ଭରେ ଥିବାରୁ ଏଠି ଆମେ କହିବା ପଶ୍ଚିମ ଦିଗରେ ହିଁ ବିବାହଘର ହେବ। ତେବେ ପାଖାପାଖି ପାରିପାର୍ଶ୍ୱିକ ଅବସ୍ଥା ଆମେ କିପରି ନିର୍ଣ୍ଣୟ କରିବା? ଯେଉଁ ଜାଗାରେ ଝିଅଟିର ବିବାହଘର ହେବ ବା ପୁଅଟିର ବିବାହଘର ହେବ, ତାଙ୍କର ଶ୍ୱଶୁର ଘର ନିକଟରେ କ'ଣ ଥିବ ପରିବେଶ, ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ପରିବେଶ କେଉଁ ଭଳିଆ ଜାଗାରେ ବାହାଘରଟି ହେବ, ସେଠି ଆମେ ବିଚାର କରିବା। ଧରନ୍ତୁ ଏଠି ଆପଣଙ୍କର କର୍କଟ ଲଗ୍ନ, ଆମେ ସେଇ ପୁରୁଣା କଥାକୁ ଯିବା। ସପ୍ତମ ସ୍ଥାନରେ ବୁଧ ରହିଛନ୍ତି ଏବଂ ଅଷ୍ଟମରେ ସେଠି ଶନି ଅଛନ୍ତି। ତେଣୁ ସପ୍ତମରେ ବୁଧ ଥିବା ହେତୁ ବୁଧ ଏକ ଆପଣଙ୍କର ସ୍କୁଲ ଶିକ୍ଷା ବା ବିଦ୍ୟା କାରକ ଗ୍ରହ। ତେଣୁ ଘର ନିକଟରେ ଯେଉଁଠି ବାହାଘର ହେବ, ପ୍ରଥମତଃ ବିବାହ ହେବ ଆପଣଙ୍କର ଉତ୍ତର ଦିଗରେ ବା ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ, ଯେଉଁଟା କହିଲି। କିନ୍ତୁ ଘର ପାଖରେ ଗୋଟେ ଆପଣଙ୍କର ସ୍କୁଲଟିଏ। କିମ୍ବା ଆପଣଙ୍କର କଲେଜଟିଏ ବା ଶିକ୍ଷାନୁଷ୍ଠାନଟିଏ ବା ଟ୍ୟୁଟୋରିଆଲଟିଏ ଘର ପାଖରେ ଥିବ ଯେଉଁଠି ବାହାଘର ହେବ। ଶନି ରାଶିଠାରୁ ଠିକ୍ ଦ୍ୱିତୀୟରେ ଥିବାରୁ ଆପଣ କହିପାରିବେ, ଘରର ଡାହାଣ ପଟେ ବା ଘରର ପଛ ପଟେ, ସରି, ପଶ୍ଚିମ, ଆଇଦର ଘରର ଡାହାଣ ପଟେ ବା ଘରର ପଛ ପଟେ। ଶନି ହେଉଛନ୍ତି ଟଲ୍, ଦେଖିବାକୁ ଲମ୍ବା। ତେଣୁ ଗୋଟେ ଲମ୍ବା ଟାୱାରଟିଏ ଥିବ, ମୋବାଇଲ ଟାୱାରଟିଏ, କିମ୍ବା ଗୋଟେ ଉଚ୍ଚ ସୁରମ୍ୟ ଅଟ୍ଟାଳିକା, ଯେମିତି ଆପାର୍ଟମେଣ୍ଟ, ଗୋଟେ 4 ଷ୍ଟାର, 5 ଷ୍ଟାର ଗୋଟେ ଆପାର୍ଟମେଣ୍ଟଟେ ଥିବ। ଉଚ୍ଚ ସୁରମ୍ୟ ଅଟ୍ଟାଳିକା, ମୋବାଇଲ ଟାୱାର କିମ୍ବା ଗୋଟେ ଉଚ୍ଚା ଜିନିଷ ଦେଖାଯାଉଛି। ଅର୍ଥାତ୍ ଆପଣଙ୍କର ବାଉଁଶ ଗଛ, ଘର ଝିଅର ଘରକୁ ଲାଗିକି ବାଉଁଶ ଗଛ, ଗୋଟେ ବିରାଟ କାୟ ବଟବୃକ୍ଷ ପାଖରେ ତାଙ୍କ ଘର ହେଇଥିବ। ଆପଣଙ୍କର ବରଗଛ, ଅଶ୍ୱତ୍ଥ ବୃକ୍ଷ, ଯେଉଁଟାକି ଦୀର୍ଘସ୍ଥାୟୀ ବଡ଼ ବଡ଼ ଗଛ, ନଡ଼ିଆ ଗଛ ଘର ପାଖରେ ଥିବ। ଏଇଭଳିଆ ଜାଗାରେ ଆପଣଙ୍କ ଝିଅର ବାହାଘର ହେବ ବା ପୁଅର ବାହାଘର ହେବ। କେମିତି ଲାଗୁଛି ଶୁଣିବାକୁ? ବହୁତ ସୁନ୍ଦର ଲାଗୁଛି। ଏବଂ ଆପଣମାନେ ଦୟାକରି ୟୁଟ୍ୟୁବକୁ ଦେଖନ୍ତୁ ଏବଂ ୟୁଟ୍ୟୁବରେ ଆପଣ କମେଣ୍ଟ ଦୟାକରି ଦିଅନ୍ତୁ ଯେ ସାର୍, ଆପଣ ଯାହା କହିଲେ ଶୁଣିବାକୁ ଭଲ ଲାଗିଲା ଏବଂ ଆମେ ମଧ୍ୟ ଆଷ୍ଟ୍ରୋଲୋଜର ହେଇଗଲୁ। ତେଣୁ କେତେ ସୁନ୍ଦର ଯେ ବିବାହର କେଉଁ ଦିଗରେ ହେବ, କେଉଁ ସ୍ଥାନରେ ହେବ, ଏଇଭଳି। ଆପଣ ଜ୍ୟୋତିଷଶାସ୍ତ୍ର ଏକ ସୁନ୍ଦର ଶାସ୍ତ୍ର। ଆପଣ ୟାକୁ ଯେତେ ଅଧ୍ୟୟନ କରିବେ, ପ୍ରତ୍ୟେକ ଦିନ ଆପଣ ମୋ କାର୍ଯ୍ୟକ୍ରମକୁ ଏଠି ଦେଖନ୍ତୁ, ରାଶିଚକ୍ର ରାଶିଫଳ କାର୍ଯ୍ୟକ୍ରମକୁ ଦେଖନ୍ତୁ, ଦେଖିବେ ସୁନିଶ୍ଚିତ ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ଅନେକ ସମସ୍ୟାର ସମାଧାନ ପାଇବେ, ତା ସହିତ ନୂଆ ନୂଆ କଥା ମଧ୍ୟ ଜାଣିବେ। ତେଣୁ ଆଉ ଟିକେ ଯଦି ଆମେ ଆପଣ ଆଉ ଟିକେ ଯିବା ଯେ ଧରନ୍ତୁ ଆପଣଙ୍କର ସେଇଠି ଆମେ ବିଚାର କରିବା, ଜଣଙ୍କର ତୁଳା ଲଗ୍ନ ହେଇଛି। ତୁଳା ଲଗ୍ନରେ ସପ୍ତମ ସ୍ଥାନ ହେଉଛି, ତୁଳା ଲଗ୍ନ ପାଇଁ ବିବାହ ସ୍ଥାନ ହେଉଛି କ'ଣ ନା ମେଷ ଲଗ୍ନ। ଠିକ୍ ସପ୍ତମ ଭାବ, ବାରମ୍ବାର ପ୍ରଥମରୁ କହିଛି, ବିବାହ ସ୍ଥାନ। ସେଇଠି ସପ୍ତମ ସ୍ଥାନରେ ଆମେ କହିବା ବୃହସ୍ପତି ଅଛନ୍ତି, ସେଠି ଶନି ମଧ୍ୟ ଅଛନ୍ତି, ସେଠି ସପ୍ତମ ସ୍ଥାନରେ ରାହୁ ମଧ୍ୟ ଅଛନ୍ତି। ସେଇଠି କନଫ୍ୟୁଜ୍ ହେଇଯିବେ ଯେ ଆପଣ କହିଲେ ସାର୍, ଗୋଟିଏ ଗ୍ରହ ଥିଲେ ଆମେ ସେଇ ଗୋଟିଏ ଗ୍ରହକୁ ଦେଖିବୁ ଏବଂ ସପ୍ତମାଧିପତି ସ୍ଥିତି କେଉଁଠି ଅଛି, ଦୁଇଟାକୁ ତର୍ଜମା କରି ଯେଉଁଟା ଅଧିକା ଥିବ ସେଇ ଡିରେକ୍ସନରେ ହେବ, ନହେଲେ ଦୁଇଟା ଡିରେକ୍ସନକୁ ମିଶେଇକିରି କହିବୁ। ଏଠି ତିନିଟି ଗ୍ରହ ଅଛନ୍ତି, ଆମେ କ'ଣ କରିବୁ? ଦେଖନ୍ତୁ, ଯଦି ତୁଳା ଲଗ୍ନ ସପ୍ତମରେ ଅଛନ୍ତି, ମୁଁ କହିଲି ବୃହସ୍ପତି ସପ୍ତମରେ ଅଛନ୍ତି, ମୁଁ କହିଲି ଆପଣଙ୍କର ଶନି ସପ୍ତମରେ ଅଛନ୍ତି, ରାହୁ। ଆଚ୍ଛା, ଏଇଠି ତିନିଟା ଗ୍ରହଙ୍କର ତିନିଟା ଡିରେକ୍ସନ୍, ପୁଣି ରାଶି ହେଉଛନ୍ତି ମଙ୍ଗଳ ସପ୍ତମ, ମଙ୍ଗଳ ରାଶି ହିସାବରେ ଗୋଟେ ଡିରେକ୍ସନ୍, ଚାରିଟା ଡିରେକ୍ସନ୍। ଆପଣ ତ ଚାରିଟା ଡିରେକ୍ସନ୍ କହିପାରିବେନି। ଜଣେ ବ୍ୟକ୍ତିଙ୍କୁ ଯେ ତୋର ଚତୁର୍ଦିଗରୁ ବାହାଘର ହେବ, କହିପାରିବେ ସେ କଥା? ଚାରିଟା ଦିଗ ଯେକୌଣସି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେକୌଣସି ଜାଗାରେ ହେବ, ନହେଲେ ଆଉ ଚାରିଟା କୋଣ, ଆଠଟା କୋଣରୁ ବାହାଘର, ମାନେ ଦିଗ ଚାରିଟା କୋଣ ମିଶିଲେ ଯେଉଁଠି, ଏମିତି ତ କହିପାରିବେନି। କ'ଣ ସେଠି ପ୍ରେଡ଼ିକ୍ସନ୍ ହେବ? ସେଠି ଯେହେତୁ ଶନି ଏଠି ନିଚ, ତୁଳା ଲଗ୍ନରେ ଶନି ନିଚ, ଶନିଙ୍କର ଦିଗ ଯେଉଁ ପଶ୍ଚିମ ଦିଗ, ଶନି ଦୁର୍ବଳ ସ୍ଥିତିରେ ଥିବାରୁ ପଶ୍ଚିମ ଦିଗରେ ହେବାର ସମ୍ଭାବନା ଏଠି ପ୍ରାୟ କଟିଗଲା। 1%, 2% ହେଇପାରେ ମେ ବି, ବଟ୍ ସେଠୁ ଆପଣ ଶନିଙ୍କ କଥା ଆଉ କହିବେ ନାହିଁ। ସେଠି ସପ୍ତମ ସ୍ଥାନ ମଙ୍ଗଳଙ୍କ ସ୍ଥାନ ହୋଇଥିବାରୁ ଆପଣ ଦକ୍ଷିଣ ଦିଗ ଏବଂ ବୃହସ୍ପତି ମିତ୍ର ଘରେ ଉଚ୍ଚ ଥିବାରୁ ସେଠି ବୃହସ୍ପତିଙ୍କର କୋଣ ହେଉଛି ଉତ୍ତର ପୂର୍ବ ଈଶାନ୍ୟ କୋଣ। ତେଣୁ ପୂର୍ବ, ଉତ୍ତର, ଈଶାନ୍ୟ କୋଣ ବା ଦକ୍ଷିଣ ଦିଗରେ ବିବାହଘର ହେବ। ଇଏ କଥାଟି କହିଲେ ଦେଖିବେ ନିଶ୍ଚୟ ମନକୁ ପାଇବ ଏବଂ ରିଏଲିଟିରେ ତାହା ହିଁ ଘଟିବ। ତେଣୁ ଆପଣ ମଧ୍ୟ ନିଜେ ଜ୍ୟୋତିଷ ହୋଇଯିବେ। ତେଣୁ ଏଇଭଳି ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରକୁ ଆଲୋଚନା କରୁଛନ୍ତି ବା ତର୍ଜମା କରୁଛନ୍ତି, ଆପଣଙ୍କ ନିଜ ଜୀବନରେ ଅନେକ କଥା ଆପଣ ଜାଣିପାରିବେ, ଆଗ୍ରହ କରିପାରିବେ। ଏବଂ ଆପଣ ଦୟାକରି କାର୍ଯ୍ୟକ୍ରମକୁ ଭଲ ପାଇବା ଦିଅନ୍ତୁ। ଆମର ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓକୁ ଆପଣ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ ଏବଂ ବହୁଳ ଭାବରେ ଦେଖନ୍ତୁ। ପ୍ରତ୍ୟେକ ଦିନ ରାଶିଚକ୍ର କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ପାଇପାରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ, କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ, କେମିତି ରହିବ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ। DTV Odia. DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।